ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୁରୁଣାଘାଟି ଗ୍ରାମର ରାଜକୁମାର ବେହେରାଙ୍କ ଘରେ କୌଣସି କାରଣରୁ ଉଜ୍ଜଳା ଯୋଜନାରେ ପାଇଥିବା ଗ୍ୟାସ ସିଲିଣ୍ଡର ବୁଧବାର ସକାଳ ପାଖାପାଖି 10ଟା ସମୟରେ ହଠାତ୍ ବିଶାଳ ଶବ୍ଦ କରି ଫାଟିଯାଇଥିଲା। ଫଳରେ ଆଖପାଖ ପଡ଼ୋଶୀମାନେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ଏମିତିକି ଦାଣ୍ଡରେ ଠିଆ ହୋଇଥିବା ଲୋକମାନେ ମଧ୍ୟ ଡରି ଯାଇଥିଲେ। ସୂଚନାଯୋଗ୍ୟ କି ରାଜକୁମାର ବେହେରା ଜଣେ ଦିନ ମଜୁରିଆ ହୋଇଥିବାରୁ ଘରୁ ସକାଳୁ କାମକୁ ବାହାରି ଯାଇଥିଲେ। ତେବେ ତାଙ୍କ ସ୍ତ୍ରୀ ଛୁଆପିଲାଙ୍କୁ ନେଇ ପାରିବାରିକ କାମରେ ନିଜ ବନ୍ଧୁ ଘରକୁ ଯାଇଥିଲେ। ତେବେ ଘରେ କେହି ନଥିବା ଅବସ୍ଥାରେ ଏହିଭଳି ଭୟାନକ ଦୁର୍ଘଟଣା ଘଟିଥିଲା। ଅଗ୍ନିକାଣ୍ଡରେ ଘରର ଆସବାବପତ୍ର, ଟିଭି, ଗହଣା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଆଦାୟ ହୋଇଥିବା 20,000 ଟଙ୍କା ମଧ୍ୟ ଜଳି ଭସ୍ମୀଭୂତ ହୋଇଯାଇଛି। ଅନ୍ୟପକ୍ଷରେ ଅଞ୍ଚଳବାସୀମାନେ ନିଆଁ ଲିଭାଇବାରେ ସହାୟତା କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଲିଭାଇଥିଲେ ଏବଂ ଗ୍ୟାସ କମ୍ପାନୀ ତରଫରୁ ଇନ୍ସୁରାନ୍ସ ଏଜେଣ୍ଟ ଆସି ତଦନ୍ତ କରିଥିଲେ। ତେବେ ପ୍ରଶାସନ ତରଫରୁ ପଲିଥିନ୍ କିମ୍ବା ଅନ୍ୟ କୌଣସି ସାହାଯ୍ୟ ମିଳିନଥିବାରୁ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ୟାସ ଟାଙ୍କି ଅଛି ବାହାରି ଯାଇଛନ୍ତି ସବୁ ତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ।